ଜୟ ଜଗନ୍ନାଥ। ମୁଁ ଆଜି କିଛି କହିବାକୁ ଯାଉଛି ଯାହା ମୋତେ ଆପଣଙ୍କ OTV ଏବଂ କନକ ନ୍ୟୁଜ୍ ଚ୍ୟାନେଲ୍ ଏବଂ OTV ବେଶୀ ପ୍ରଭାବିତ କରିଥିଲା। ତେଣୁ ମୁଁ ବର୍ତ୍ତମାନ ଆଉ କିଛି ଦିନ ପରେ ଏ ବିଷୟରେ କହିବାକୁ ଚାହୁଁଥିଲି, କିନ୍ତୁ ବର୍ତ୍ତମାନ ଏତେ ଶୀଘ୍ର ଚାହୁଁନଥିଲି। ତଥାପି ଏବେ ଯେଉଁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିବାକୁ ପାଉଛି, ବହୁତ ରୋଡ଼ ଆକ୍ସିଡେଣ୍ଟ ଏବଂ ଟ୍ରାଫିକ୍ ସମସ୍ୟାକୁ ନେଇ ନାନା ପ୍ରକାର ନିୟମକାନୁନ ଏସବୁ ବ୍ୟବସ୍ଥା କରାଯାଉଛି, କଟକଣା ଫାଇନ୍ ମଧ୍ୟ କରାଯାଉଛି। ଏଥିରେ କ'ଣ ପ୍ରକୃତରେ ଆକ୍ସିଡେଣ୍ଟ ରୋକାଯାଇପାରିବ? ଆକ୍ସିଡେଣ୍ଟ କାହିଁକି? ଏମିତି ଯାହା ସବୁ ଆମ ମାନବ ସମାଜରେ ଘଟୁଛି, ଆମ ମଣିଷ ସମାଜ ଭିତରେ ଘଟୁଛି, ଯାହା ଆମେ ଚାହୁଁନେ, ଯାହା ଘଟିବା କଥା ନୁହଁ, ଯାହା ହେବା କଥା ନୁହଁ, ଯାହା ହେଉଛି, ମଣିଷ ଯେଉଁ ପ୍ରକାର ହେବା କଥା ନୁହଁ ସେଇ ପ୍ରକାର ପ୍ରବୃତ୍ତି ହେଉଛି। ତେବେ କେଉଁ କେଉଁ ବିଷୟ ଗୁଡ଼ିକ ଆମର ହେବା କଥା ନୁହଁ, ଯାହା ଘଟିବା କଥା ନୁହଁ ଘଟୁଛି, ତାକୁ ଆଗେ ଗୋଟେ ମୁଖ୍ୟ ଲିଷ୍ଟ କରିବା ଦରକାର। ଯେମିତି ଚୋରି ଡକାୟତଠୁ ଧରିକି ଆକ୍ସିଡେଣ୍ଟ, ଏମିତି ଅନେକ ସମସ୍ୟା ମାନ ଅଛି ଆମର। ତେବେ ଆ ଭିତରେ ରହିଲା ଗୋଟେ ଆକ୍ସିଡେଣ୍ଟ ବିଷୟରେ ବର୍ତ୍ତମାନ ଯାହା ଚାଲିଛି, ବା ଟ୍ରାଫିକ୍ ନିୟମ, ବା ମୋଟର ଭେହିକିଲ୍ ଆକ୍ଟ, ବା ଡ୍ରାଇଭିଂ ପାର୍ଟ, ଯାହା ଲୋକ ଶୃଙ୍ଖଳାଗତ ଭାବେ ଯିବେ, ଯାହା ଫଳରେ କି ନିୟମକାନୁନ ମାନିବେ ଆଉ ଦୁର୍ଘଟଣା ଘଟିବ ନାହିଁ ବୋଲି ଆମେ ଆଶା କରୁଛେ। କିନ୍ତୁ ତା ସମ୍ଭବ ନୁହେଁ, ବା ଏଇ ଜିନିଷ ଯେଉଁ ପ୍ରଚେଷ୍ଟା କରୁଛେ, ଏଇଟା ପ୍ରକୃତରେ ଚେଷ୍ଟା ବି ନୁହେଁ। ଚେଷ୍ଟାର ମାଧ୍ୟମ ହେଲା ପ୍ରଥମେ ଆମେ ଆରମ୍ଭ ବା ଶେଷ, ବା ଗୋଟେ କାମ କଲେ ତା'ର କ'ଣ ଖରାପ ହେବ କି ଭଲ ହେବ, ତା'ର ପରିଣତି କ'ଣ ହେବ, କେତେ ଦୂର କେମିତି ସଫଳ ହେବ, ତା ବିଷୟରେ ବହୁତ କିଛି ଆଗେ ବୁଝିବା ଦରକାର ଆଉ ଚିନ୍ତା କରିବା ଦରକାର ଅଛି। ଆଉ ନିୟମକାନୁନ ଯାହା କରାଯାଇଛି ତା ମଧ୍ୟ ଠିକ୍ ଅଛି, କିଛି ଖରାପ ନାହିଁ, ସେସବୁ ଠିକ୍ ଅଛି। କିନ୍ତୁ ସେଥିରେ ଆମର ପ୍ରକୃତରେ ଆମେ ଫାଇଦା ହେଉଛି କି ନାହିଁ, ଆମେ ପ୍ରକୃତରେ କ'ଣ ଚାହୁଁଛେ? ସୁରକ୍ଷା, ଆକ୍ସିଡେଣ୍ଟ ନ ହେଉ। ତେବେ ଆମେ ସେଇ ଦିଗକୁ ଯଦି ଧ୍ୟାନ ଦେବା, ତାହେଲେ ଏହାଦ୍ୱାରା ଆକ୍ସିଡେଣ୍ଟର କୌଣସି ସମ୍ପର୍କ ନାହିଁ। କାରଣ ଦେଖନ୍ତୁ, ହେଲମେଟ୍ ଜଣେ ପିନ୍ଧିଛି, ତାହେଲେ ତା'ର ଛାତିରେ ଚଢ଼ିଗଲା ଗାଡ଼ି, ତାହେଲେ ତ ସେ ଡେଥ୍ ହେଇଯିବ। ଅଣ୍ଟାରେ ଚଢ଼ିଗଲା, ଡେଥ୍ ହେଇଯିବ। ଏମିତି ହେଲମେଟ୍ ପିନ୍ଧିକି ଅନେକଙ୍କର ଡେଥ୍ ହେଉଛି। ସିଟ୍ ବେଲ୍ଟ ପିନ୍ଧିଛି, ଯାହା କାର୍ ବାଲାଟିଏ, ତା ଉପରେ ଗୋଟେ ଟ୍ରକ୍ ଚଢ଼ି ଚାଲିଯିବ, ତାହେଲେ ତ ସେ ନିଶ୍ଚୟ ଡେଥ୍ ହେଉଛି। ଏମିତି ପାଣିରେ ବୁଡ଼ି ଡେଥ୍ ହେଉଛି। ଏମିତି ଅନେକ ଘଟଣା ଆପଣଙ୍କ ପାଖେ ମହଜୁଦ ଅଛି, ଯାହା ମୁଁ କ'ଣ କହିବି ବାବା। ଆପଣମାନେ ବହୁତ କିଛି ଅବଦାନ ଏଠି ଆପଣମାନଙ୍କର ଅଛି, ବହୁତ ଆପଣ ନ୍ୟୁଜ୍ ସଂଗ୍ରହ କରୁଛନ୍ତି। ଆପଣଙ୍କ ପାଖେ ଅନେକ ଆକ୍ସିଡେଣ୍ଟର ନ୍ୟୁଜ୍ ଅଛି, ଆପଣ ଦେଖିପାରିବେ। ତେବେ ୟା ଦ୍ୱାରା କ'ଣ ଆକ୍ସିଡେଣ୍ଟ ରୋକାଯାଇପାରିବ? ସିଟ୍ ବେଲ୍ଟ, ହେଲମେଟ୍ ବା ନିୟମକାନୁନ ଦ୍ୱାରା? ନାହିଁ। ପ୍ରକୃତ ଆମ ମାନସିକତା ପରିବର୍ତ୍ତନ, ଆମର ପରିବର୍ତ୍ତନ ହେବା ଦରକାର। ଆମେ ଠିକ୍ ଭାବରେ ଆମେ ଯଦି ଯାତାୟାତ କରିବାର କିଛି ଯେଉଁ ନିୟମକାନୁନ, ତା ଭିତରେ ଆଉ କିଛି ନିୟମକାନୁନ ଆମେ ଛାଡ଼ି ଦେଉଛେ। କ'ଣ ନା, ଆପଣ ଜଣେ ଡାକ୍ତର ହେବେ, ଚିକିତ୍ସା କରିବେ, ତା ପୂର୍ବରୁ ଆପଣଙ୍କୁ ଡାକ୍ତରୀ ପାଠ ପଢ଼ିବାକୁ ପଡ଼ୁଛି, ପ୍ରାକ୍ଟିକାଲ୍ ଥିଓରି ସବୁ କରିବାକୁ ପଡ଼ୁଛି। ତାପରେ ଯାଇକି ଆପଣ ଡାକ୍ତର ହେବାର ଯୋଗ୍ୟତା ହାସିଲ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ଆପଣ ଯାଇ ଚିକିତ୍ସା କରିବେ। ଟ୍ରେନିଂରେ ବି ଯାଉଛନ୍ତି। ଯେମିତି ଇଞ୍ଜିନିୟର ହେଲା, ସେମିତି ଏଠି ଡ୍ରାଇଭିଂ ଗୋଟିଏ ପାର୍ଟ ଅଛି, ଯେଉଁଠି ଏଜୁକେସନ୍କୁ ଧ୍ୟାନ ଦିଆଯାଉ ନାହିଁ। ଯେଉଁଠି ପ୍ରଥମ ହେଲା ଏଜୁକେସନ୍। ଆପଣ କ'ଣ ଡ୍ରାଇଭିଂ ଏଜୁକେସନ୍ ଦେଇଛନ୍ତି ଲୋକମାନଙ୍କୁ, କିନ୍ତୁ ଲାଇସେନ୍ସ ଦେଇଛନ୍ତି? ଲାଇସେନ୍ସ ଦେବାର ନିୟମ ଯେଉଁ ପ୍ରକ୍ରିୟା ଅଛି, ତା ଠିକ୍ ଅଛି, କିଛି ଭୁଲ ନାହିଁ ଲାଇସେନ୍ସ ଦେବାରେ। କିନ୍ତୁ ଆମେ ସେଇ ପ୍ରକ୍ରିୟା ଭିତରେ ଯାଇଛେ, କିନ୍ତୁ ଏଜୁକେସନ୍ ପାର୍ଟଟିକି ଆମେ ଛାଡ଼ି ଦେଇଛେ। ଯାହା ବର୍ତ୍ତମାନ ଦେଖିବା ଆମେ ସମଗ୍ର ଭାରତରେ ଅଛି, ଯେତିକି ଡ୍ରାଇଭିଂ ସ୍କୁଲ୍ ସବୁ 4 ହ୍ୱିଲର୍ ଶିଖାଯାଉଛି, କାର୍ ଡ୍ରାଇଭିଂ କେବଳ। ତା ମଧ୍ୟ ଯାହା ଶିଖୁଛନ୍ତି ଲୋକ 5% ଲୋକ ଶିଖୁଛନ୍ତି। ଆଉ ଅନ୍ୟାନ୍ୟ ଲୋକମାନେ କେମିତି ଶିଖିଲେ, କେଉଁଠି ଶିଖିଲେ?
आउ जेतक अन्य गाड़ी जमी 2 चकिया 3 चकिया ट्रैक्टर ट्रक बस अन्य जिते भी गाड़ी अच्छी से गुड़िक केमती लोक कौटी शिक्षा प्राप्त कले तार कौन शिक्षानुष्ठान ना आ जहाँ भी शिक्षानुष्ठान अच्छी प्रकृत शिक्षा कंप्लीट तो कौन सी करा जाऊ नहीं कहीं ना जी गाड़ी चला शिखा जाऊँ लोक सक्सेस ही गाड़ी चलाउछंती सत किंतु एजुकेशन से नुहे गोटे एजुकेशन गोटे फॉर्मेट करवा दरकार केम समस्ते इनफॉर्मली हवा दरकार जमती आम पाठ पढ़ीचे ए टू जेड अल्फाबेट ए लेटर टी लिखी जदि आम देखा ऑल ओवर वर्ल्ड कहीं बी कहे साधारणतः आम जदि गोटे ओडिया रे अंक 1 लिखिकी जड़े फरेनर को आज देखा जे भाई ये कौन कहीपर कि तुम से सर्च करके बर्तमान जो हो गलानी आमर सोशल मीडिया बा नेट सिस्टम आ द्वारा से कहीदे पारे जे यहाँ ओडिया डिजिट 1 लेटर तेबे ड्राइविंग शिक्षा हवा दरकार समस्त शिक्षा गोटे प्रकार थिबा दरकार समस्ते ठीक जानी दरकार ताहले जाके एक्सीडेंट को आम रोकी पारिया आ भितर 4टी पॉइंट आहरी अच्छी मु कहबी जेमती जड़े निशा खाई देछि से जानी परिवनी गाड़ी कुआ जाउछि कौन होछि निशा प्रभाव रे भूल हो पारे जड़े शोई पड़ा पर गाड़ी कुआड़े जीव ता भी कही हबनी एक्सीडेंट हो पारे जड़े चोरी डकैत करी किंबा कौन क्राइम करी कौन व्यस्त विव्रत परिस्थिति रे गाड़ी चलेकी जाउछि सी भी कौन भूल कर जड़े चाहूँ इंटेंशनल जन को एक्सीडेंट कर मारिदेवाई जहाँ मर्डर केस से फसब ना ए दिगरे भी एक्सीडेंट हो पारे तेबे एमती अनेक जमती कि महानदी रे बस पड़ी जीवा घटना महिषी आसीगला बोली न्यूज रे आम शुणा पाई से एमती अनेक ए प्रकार भी एक्सीडेंट होची जमती इलेक्ट्रिक तार लगिगला ब्रह्मपुर रे एबे रिसेंटली ये सब जिनस जो अच्छी ये सब जिनस सुरक्षा पाया हेले गोटे एजुकेशन पार्ट अच्छी देह को आम जब जीवा तार संभव आमको एथरू दुर्घटना को पूरा आम एड़े पारिया सारा ओडिशा नुहे सारा भारत नुहे सारा विश्व चाहिए दुर्घटना को दूर करहब ए विषय को लेकिन मु विशेष गोटे अतीत दिन में चिंतार पड़ जाइली आकु गवेषणा करने को चेष्टा करी गवेषणा करके सक्सेस हेली किंतु देखिली जे जहाँ पब्लिक सपोर्ट मत मिलनी प्रायतः 25,000 लोक अधिक लोक मु ड्राइविंग शिखई थी किंतु आ भितर समस्त बहु विषय अवेयरनेस करें कि तार रिटर्नमेंट रिजल्ट कि से किसी अवेयरनेस कर कौन मत आभास मिलला ना जहाँफल पब्लिक चाहूनी आज पर्यंत पब्लिक ता डिमांड करनी आपण देखंतु एजुकेशन और डिमांड पब्लिक करनी जन तेन प्रकार से शिखीगला लाइसेंस अप्लाई कला लाइसेंस नियम अनुसार आम भारतीय आईन अनुसार दिगला लाइसेंस दबार कौन सी जो किए बेले बेले कही था जे लाइसेंस टी देदबा आम भारत में बहुत सहज दे दौरान ओडिशा दे दौरान यह हूँ मुख्य कारण किंबा कौन सी दोष आरोप करुँचा किंतु ठीक ना सेटा मु कहबी भूल जहाँ नियम अच्छी नियम अनुसार लाइसेंस दि जाऊँगी पूरा ठीक अच्छी आमर पुलिस विभाग ट्रैफिक विभाग बहुत परिश्रम कर जहाँ कहले न सर अतुलनीय परिश्रम कर से सबू से जहाँ कर सब भल अच्छी सब ठीक कर किसी त्रुटि ना त्रुटि आमर ये अच्छी शिक्षा आपण देखु जे वर्तमान जे कौन सी भी एक्सीडेंट हो गला डेथ हो गले किसी लोक से लोक मैंने कौन डिमांड कर जे कंपनसेशन दिंतु क्या परिवार चाकरी दिंतु कोटी फ्लाईओवर दिंतु कोटी रास्ता दिंतु किंतु कहीं डिमांड करना जे आमको शिक्षा दिंतु एमती आउ परवर्ती क्या सहित न घटू एपाई आपण मैंने चेष्टा करूँ या सहित कंपनसेशन सहित एतक दीपद कथा कहवा यही जिनसटा आज पर्यंत आप न्यूज रे देखु जिते आप कलेक्शन करेंगे आपण पाखे ये कथा नथिबो जे आमको शिक्षा दियो किंबा आउ एभली दुर्घटनार शिकार हो क्या परिवार जीवन न जाऊ एथिपाई चेष्टा करा जाऊ कि आपण मैंने एथिपाई दृष्टि दियंतु बोली एतक कहवा बहुत कम मिलिबो
ତେଣୁ ଶିକ୍ଷା ହେଉଛି ମୁଖ୍ୟ ଜିନିଷ ଅଛି ଏଠି। ମୁଁ କିଛି ଏମିତି ଗବେଷଣା କରି କିଛି ଚିନ୍ତା ନୂଆ କନସେପ୍ଟ ଟେକ୍ନୋଲୋଜି ବାହାର କରିଛି, ଯାହାଦ୍ୱାରା ତାକୁ ୟୁଜ୍ କଲେ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିହେବ, ପୁରା ଜିରୋ ହେଇଯିବ। ସଡ଼କ ଦୁର୍ଘଟଣା ଖାଲି ନୁହେଁ, ଏରୋପ୍ଲେନ୍ ଏବଂ ଟ୍ରେନ୍ ଏବଂ ଜଳପଥରେ ଯାତାୟାତ ଯେମିତି ଡଙ୍ଗା ଏବଂ ବୋଟ୍ ଲଞ୍ଚ ଇତ୍ୟାଦିର ଆକ୍ସିଡେଣ୍ଟର ସମ୍ଭାବନା ମଧ୍ୟ ବହୁତ କିଛି କମେଇ ହେଇଯିବ। ଜଳପଥରେ ଟିକେ କ୍ରିଟିକାଲ ରହୁଛି, ତାର ତଥାପି ବହୁତ କମ୍ କରି ହେଇଯିବ, ଆକ୍ସିଡେଣ୍ଟ ହେବ ନାହିଁ। ଟ୍ରେନ୍ ଆଉ ଏରୋପ୍ଲେନ୍ ତ ଆଦୌ ଆକ୍ସିଡେଣ୍ଟ ହେବ ନାହିଁ, ପ୍ରାୟ ତାକୁ ବନ୍ଦ କରିହେବ। ରୋଡ଼ ଆକ୍ସିଡେଣ୍ଟ ଟିକେ ଡିଫିକଲ୍ଟ ଅଛି, କିନ୍ତୁ ସେଥିପାଇଁ କ'ଣ ହେଉଛି, ରୋଡ଼ ଆକ୍ସିଡେଣ୍ଟ ତାର ଗୋଟେ ପ୍ରପର୍ ୱେ ଅଛି, ଟ୍ରେନ୍ର ଯେମିତି ଲେନ୍ ଅଛି, ଏରୋପ୍ଲେନ୍ର ସେମିତି ଗୋଟେ ସେପାରେଟ୍ ଅଛି। କିନ୍ତୁ ଏଠି କ'ଣ ହେଉଛି ନା, ରୋଡ଼ ତ ଅଛି ଅଲରେଡ଼ି ଯେମିତି ରହିବା କଥା, କିନ୍ତୁ ସେଠି ଯାତାୟାତ କରୁଥିବା ଲୋକମାନଙ୍କ ଭିତରେ କୌଣସି ପ୍ରକାର ପରିଚିତ ସମ୍ପର୍କ ସେମିତି କିଛି ନାହିଁ। ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରି ସମସ୍ତେ ନିଜ ବାଟରେ ନିଜେ ଯାଉଛନ୍ତି, କେହି କାହାକୁ ଚିହ୍ନନ୍ତି ଜାଣନ୍ତି ନାହିଁ, ପ୍ରାୟ କହିଲେ ଚଳେ। ଏଠି କ'ଣ ହେଉଛି, ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ରୋଡ଼ ୟୁଜର୍ ମାନଙ୍କର, ଯେ ସେଇ ରୋଡ଼କୁ ୟୁଜ୍ କରିବେ। ସେଠି କେମିତି ଆମେ ତାକୁ ସେଫଲି ୟୁଜ୍ କଲେ କେମିତି ଆକ୍ସିଡେଣ୍ଟକୁ ଆମେ ଏଡ଼େଇ ପାରିବା। ଆଉ ସେଥିପାଇଁ ଆମର ଯେଉଁ ଗାଡ଼ି ଆମର ଚଲେଇବା ବ୍ୟବହାର କରିବା, ସାଇକେଲ ହେଉ ଗାଡ଼ି ହେଉ ଚାଲିକି ଯିବା ଯାହା ବି ହେଉ, ରୋଡ଼ ୟୁଜ୍ ଏଜୁକେସନ୍ ଗୋଟେ ଆମର ମିନିମମ୍ ଦରକାର। ଯେମିତି ଗାଡ଼ି ଆମେ ଯେଉଁ ଗାଡ଼ି ବି ଚଲେଇବା, ତା ଦ୍ୱାରା ଆମେ ଠିକ୍ ଭାବେ କେମିତି ସେ ଗାଡ଼ିଟି ଯିବ, କ'ଣ କରିବ, କେମିତି ଚଲେଇବା ତାକୁ, ତା ଅପରେଟ୍ ସିଷ୍ଟମ୍ ସହିତ ସେଫଲି ଡ୍ରାଇଭିଂ ଆଉ ରୋଡ଼ରେ କେମିତି ଗାଡ଼ିଟି ଯିବ, ସେ ବିଷୟରେ ହେଉଛି ଶିକ୍ଷା। ତାକୁ ଗୋଟିଏ ପ୍ରକାର ଫର୍ମାଟ୍ରେ ସମଗ୍ର ରୋଡ଼ ଭାରତ ହେଉ ବା ଓଡ଼ିଶା ହେଉ, ଯାହା ବି ଆମେ ଯେତିକି କ୍ରାଇଟେରିଆ ନେଉଛେ, ଆମେ ସେ ଏରିଆ ଭିତରେ ଯେତିକି ଲୋକ ବ୍ୟବହାର କରିବେ ସେ ଏରିଆଟିକି, ସେମାନଙ୍କୁ ଗୋଟିଏ ଏଜୁକେସନ୍ ରହିବା ଦରକାର। ଆଲଫାବେଟ୍ ଭଳି ୟୁନିଫର୍ମ କାଲି ହେବା ଦରକାର, ଯେମିତି ଗୋଟେ ସ୍କୁଲର ୟୁନିଫର୍ମ ଗୋଟେ କଲର୍ ରହୁଛି, ସେମିତି ସମସ୍ତେ ଏକ ଶିକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେ ବ୍ୟବହାର କରିକି ତାକୁ, ତା ଦ୍ୱାରା ଆମେ ଦୁର୍ଘଟଣାକୁ ରୋକିପାରିବା। ତା ସହିତ ଆଉ ନିୟମକାନୁନ ଯାହା ଅଛି ତାର ମଧ୍ୟ କାୟମ ରହିବ। ଆଉ କିଛି ନିୟମକାନୁନ ଏକ୍ସଟ୍ରା ମଧ୍ୟ ତା ପାଇଁ ଲାଗୁ ହେବାର ଅଛି, ଯାହା ଅଛି ନିୟମରେ ଲାଗୁ କରାଯାଇନି, କାଲି ପୁଣି ଲୋକ ନ ମାନିଲେ ଆହୁରି ଲାଗୁ କରିପାରନ୍ତି, କିନ୍ତୁ ତା ମଧ୍ୟ ଏକ ସାଙ୍ଗରେ ଲାଗୁ କରିବା ହେଇପାରିବ। ସେ ଯେତେବେଳେ ସମ୍ଭବ ହେବ, ଯେତେବେଳେ ଲୋକମାନେ ଏଜୁକେଟେଡ଼ ହେବେ, ଗୋଟେ ଏଜୁକେସନ୍ ମାଧ୍ୟମରେ ତାଙ୍କୁ ଦିଆଯିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଚଲାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଅଛନ୍ତି, ସେମାନେ କରେକ୍ସନ୍ ହେଇପାରିବେ। ଆଉ ଯେଉଁମାନେ ନ୍ୟୁ ହେବେ, ସେମାନେ ତ ନ୍ୟୁରେ ଯିବେ, ଏଜୁକେସନ୍ ହେଇକି ବାହାରିବେ ରୋଡ଼କୁ, ଯାହାଦ୍ୱାରା ଆକ୍ସିଡେଣ୍ଟକୁ ରୋକି ହେବ। ଆଉ ଏମିତି ଆମେ ନାନା ପ୍ରକାର ଆଇନ କାନୁନ କରିକି ଲୋକଙ୍କୁ କଣ୍ଟ୍ରୋଲ୍ କରିବା, କିନ୍ତୁ ଆକ୍ସିଡେଣ୍ଟକୁ ରୋକିପାରିବା ନାହିଁ। ଏହା ହେଉଛି କଥା। ତେବେ ଯଦି ସରକାର ଚାହିଁବେ, ତାହେଲେ ମୋର ଯେଉଁ କନସେପ୍ଟ ଅଛି, ତା ଦ୍ୱାରା ମୁଁ ନିଶ୍ଚୟ ସହଯୋଗ କରିବି, ଆକ୍ସିଡେଣ୍ଟକୁ ପୁରାପୁରି ରୋକାଯାଇପାରିବ। ଆପଣଙ୍କ OTV ଏବଂ କନକ ନ୍ୟୁଜ୍କୁ ମୁଁ ପ୍ରଭାବିତ ହୋଇକି ଆଜି এই ପର୍ଯ୍ୟନ୍ତ ଏଇ କଥାଟି ଆପଣଙ୍କୁ ଜଣାଉଛି। ତେବେ ଆପଣ ଦେଖନ୍ତୁ କେତେ ଦୂର କ'ଣ ସମ୍ଭବ ହେଉଛି। ଯଦି ଚାହୁଁଛନ୍ତି ଆମ ଲୋକ, ଆମ ସରକାର, ଆପଣମାନେ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ମୁଁ ସହଯୋଗ କରିବି। ଆପଣ ଯୋଗାଯୋଗ କରନ୍ତୁ, ଯଦି ଉଚିତ ମନେ କରୁଛନ୍ତି ବିଚାର କରନ୍ତୁ। ଏତିକି କହି ରହିଲି। OTV ଏବଂ କନକ ନ୍ୟୁଜ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ବହୁତ ଭଲ ପାଏ ଏଇ ଦୁଇଟି ନ୍ୟୁଜ୍କୁ, ତାଙ୍କର ନ୍ୟୁଜ୍ ପରିବେଷଣ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ଯେଉଁ ଭୂମିକା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣମାନଙ୍କୁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି। ରହିଲି ବନ୍ଧୁ।